ବିଳମ୍ବିତ ରାତିରେ ଡକାୟତ ଉଦ୍ୟମ କରୁଥିବା ବେଳେ 5 ଡକାୟତ ଗିରଫ। ଡକାୟତମାନଙ୍କ ଠାରୁ 2 ଦାମୀ କାର ଏବଂ ବନ୍ଧୁକ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ଏ ହେଉଛି ନିରାକାରପୁର ପୋଲିସକୁ ମିଳିଛି ବିରାଟ ସଫଳତା। ଗୁରୁବାର ମଧ୍ୟରାତ୍ରିରେ କେତେକ ଯୁବକ ରାମେଶ୍ୱର ପଟାସ ମଣିଆ ନିକଟରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ଅତର୍କିତ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଏହି ଡକାୟତ ଗ୍ୟାଙ୍ଗ ଭିତରେ 8-9 ଜଣ ଡକାୟତ ଥିଲେ। ଯେତେବେଳେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା ସେହି ସମୟରେ 5 ଜଣ ଡକାୟତ ଧରା ପଡ଼ିଥିଲେ ଏବଂ ଅନ୍ୟ 3 ଡକାୟତ ଦୌଡ଼ି ଫେରାର ହୋଇଯାଇଥିଲେ। ଏ ଡକାୟତମାନେ କ'ଣ ଡକାୟତ କରିବା ପାଇଁ ଯାଉଥିଲେ, କୁଆଡ଼େ ଡକାୟତ କରୁଥିଲେ, କାହିଁକି ଡକାୟତ କରୁଥିଲେ ସ୍ପଷ୍ଟ ଜଣାପଡ଼ି ନାହିଁ। ଦେଖନ୍ତୁ ଡକାୟତମାନଙ୍କ ଠାରୁ 2 ବନ୍ଧୁକ, କିଛି ରାସାୟନିକ ସ୍ପ୍ରେ, ଟର୍ଚ୍ଚ, କଇଁଚି, ଟଙ୍କା ଏବଂ 6 ମୋବାଇଲ ଫୋନ୍ ଜବତ ହୋଇଛି। ଦେଖନ୍ତୁ ଏ ହେଉଛି ସେଇ ଦାମୀ କାର, ଯେଉଁ ଦାମୀ କାର୍କୁ ସେମାନେ ଭଡ଼ାରେ ଆଣୁଥିଲେ ବା ଡକାୟତରେ ଉଦ୍ୟମରେ ବ୍ୟବହାର କରୁଥିଲେ। ଏଇ ଦାମୀ କାର୍ ନେଇକି ଆସୁଥିଲେ, ବିଳମ୍ବିତ ରାତିରେ ଡକାୟତ କରୁଥିଲେ, ଲୋକଙ୍କୁ ଲୁଟତରାଜ କରି ଖସି ଯାଉଥିଲେ। ଯେତେବେଳେ ନିରାକାରପୁର ପୋଲିସ ଅତର୍କିତ ସୂଚନା ପାଇଁ ଚଢ଼ାଉ କରିଥିଲା ସେହି ସମୟରେ ଅନେକ 3 ଡକାୟତ ଖସିକି ପଳାଇଥିଲେ ଏବଂ 2 ମୋଟରସାଇକେଲ ମଧ୍ୟ ନେଇ ପଳାଇଥିଲେ। ଏଇ ଯେଉଁ ଡକାୟତମାନେ ଗିରଫ ହୋଇଛନ୍ତି ଏମାନେ ହେଉଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟିର କିଶୋର ଚନ୍ଦ୍ର ପ୍ରଧାନ ଏବଂ ରଣପୁରର ସନ୍ତୋଷ ପ୍ରଧାନ, ଇଟାମାଟି ନୟାଗଡ଼ର ଶ୍ରୀଧର ପ୍ରଧାନ, ମିଟୁ ପ୍ରଧାନ ଏବଂ ସଂଗ୍ରାମ ମଙ୍ଗରାଜ। ଆଉ ଅନ୍ୟ 3 ଅଭିଯୁକ୍ତକୁ ପୋଲିସ ତନ୍ନତନ୍ନ କରି ଖୋଜୁଛି। ନିହାତି ଭାବରେ ପୋଲିସ ସେଇ ଫେରାର 3 ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଯାହା ପ୍ରାଥମିକ ପୋଲିସ ସୂଚନାରୁ ଜଣାପଡ଼ୁଛି। ଦେଖାଯାଉ 3 ଡକାୟତଙ୍କୁ ନିରାକାରପୁର ପୋଲିସ କେବେ ଗିରଫ କରୁଛି ତାହା ଦେଖିବାର ବାକି ରହିଲା। ଖୋର୍ଦ୍ଧା ନିରାକାରପୁରରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।